ଆଜି ଯେଉଁ ଦୁଇ ଜଣ ଫରୱାର୍ଡ ହୋଇଛନ୍ତି ସେ କନେକ୍ସନ୍ରେ କହିବି ଯେ ଆମର ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ ଶ୍ରୀ ଋଷିମଣିର ସେକ୍ରେଟେରୀ ଅଜୟ କୁମାର ମିଶ୍ର ଗୋଟେ ରିପୋର୍ଟ ଦେଇଥିଲେ ସଦର ଥାନାରେ, ସେଟା ସଦର ପିଏସ୍ କେସ୍ ନମ୍ବର 50/24 4383 କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ସେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍କୁଲରୁ ଟିଭି ଚୋରି ହୋଇଛି, ଲ୍ୟାପଟପ୍ ଦୁଇଟା ଚୋରି ହୋଇଥିଲା, କ୍ୟାସ୍ 15,000 ଚୋରି ହୋଇଥିଲା, କିଛି ସିଲ୍ଡ କପ୍ ବି ଚୋରି ହୋଇଛି, ହାର୍ଡ଼ ଡିସ୍କ କ୍ୟାମେରା, CCTV କ୍ୟାମେରା, ହାର୍ଡ଼ ଡିସ୍କ, DVR, ମ୍ୟୁଜିକ୍ ସିଷ୍ଟମ୍, ଏମିତି ସବୁ ଚୋରି ହୋଇଥିଲା। ସେ ଏ ତାପରେ କେସ୍ ରେଜିଷ୍ଟ୍ରେସନ୍ କରାହୋଇଥିଲା। ଏ ତା ପୂର୍ବରୁ February 1 ସେ ମଧ୍ୟ ରିପୋର୍ଟ କରିଥିଲେ ଯେ ତାଙ୍କର ସ୍କୁଲରୁ 4,70,000 ଟଙ୍କା ଚୋରି ହୋଇଥିଲା। ସେ କନେକ୍ସନ୍ରେ ଇନ୍ଭେଷ୍ଟିଗେସନ୍ କରିବା ପରେ ଦୁଇ ଜଣ କ୍ରିମିନାଲ୍କୁ ଆରେଷ୍ଟ କରାହୋଇଛି। ଗୋଟେ ହେଲା ଶେଖ ଅବିଦୁଲ୍ଲା ପ୍ୟାରେଡ଼ ପଡ଼ିଆ ୱାର୍ଡ଼ନମ୍ବର 16 ବାରିପଦା, ଆଉ ଗୋଟେ ହେଲା ରୋହିତ ପଲେଇ ସହରା ସାହି ୱାର୍ଡ଼ନମ୍ବର 8 ବାରିପଦା ଟପ୍। ଆଜି ସେମାନଙ୍କୁ ଆରେଷ୍ଟ କଲାପରେ ତାଙ୍କ ପାଖରୁ TV ଯେଉଁ ଚୋରି ହୋଇଥିଲା TVଟା ମିଳିଛି, ଲ୍ୟାପଟପ୍ ଦୁଇଟା ମିଳିଛି, ଆଉ CCTV କ୍ୟାମେରା, DVR ମିଳିଛି, ହାର୍ଡ଼ ଡିସ୍କ ମିଳିଛି, ତାପରେ ମ୍ୟୁଜିକ୍ ସିଷ୍ଟମ୍ ମିଳିଛି, ଆଉ କ୍ୟାସ୍ 60,000 ରିକଭରି ହୋଇଛି, ଆଉ ତାଙ୍କର ଯେଉଁ ୟୁଜ୍ କରିଥିଲେ ପଲ୍ସର୍ ମୋବାଇଲ, ପଲ୍ସର୍ ମୋଟରସାଇକେଲ, ଆଉ KTR ଗାଡ଼ି, ଯେଉଁ ସଫିଷ୍ଟିକେଟେଡ଼୍ ଗାଡ଼ି, ତା ବି ସିଜର୍ ହୋଇଛି। ଏଇ କନେକ୍ସନ୍ରେ ତାକୁ ଆଜି ଆରେଷ୍ଟ କରି କୋର୍ଟ ଚାଲାଣ କରାହୋଇଛି। ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ସ୍କୁଲ ପିଲା ସମ୍ପୃକ୍ତ ଥିବାର ଅନୁମାନ କରାହେଉଛି। ତାପରେ ଇନ୍ଭେଷ୍ଟିଗେସନ୍ ଚାଲିଛି, ଇନ୍ଭେଷ୍ଟିଗେସନ୍ରେ ଜଣାପଡ଼ିଲା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।